ଆର୍ ରତ୍ନ ଅସନ୍ତୋଷ। ରତ୍ନ ଗଣନା ଓ ଭଣ୍ଡାର ମରାମତି ପାଇଁ ଦାବି। ରତ୍ନ ଭଣ୍ଡାର ଖୋଲିବାରେ ବାଧା ସୃଷ୍ଟି କରୁଥିବା କଳା ପାହାଡ଼ କିଏ? ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ଶ୍ରୀମନ୍ଦିର ଭିତରେ ରତ୍ନ ଭଣ୍ଡାର ଖୋଲିବା ସହ ଶ୍ରୀଜୀଉଙ୍କ ଦୁର୍ମୂଲ୍ୟ ଅଳଙ୍କାରର ଯାଞ୍ଚ ଦାବି। ପୂର୍ବରୁ ଜଗନ୍ନାଥ ପ୍ରେମୀ, ସେବାୟତ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରତ୍ନ ଭଣ୍ଡାର ମରାମତି ଓ ରତ୍ନ ଯାଞ୍ଚ ପାଇଁ ଦାବି ହେଉଥିଲା। ଏବେ ଜନତାଙ୍କ ପ୍ରତିବାଦ। ଜଗନ୍ନାଥ ସେନା ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରତ୍ନ ଭଣ୍ଡାର ଖୋଲି ସିବିଆଇ ଦ୍ୱାରା ଅଳଙ୍କାର ଯାଞ୍ଚ ପାଇଁ ହୋଇଛି ଦାବି। ରତ୍ନ ଭଣ୍ଡାର ଯାଞ୍ଚ ଆଉ ଖୋଲିବା ପାଇଁ ଏ ସଂଗ୍ରାମ ଜାରି ରହିଛି। ଏ ସରକାର ଖୋଲିବେନି, ତାଙ୍କର ଦମ ନାହିଁ, କାରଣ ଏ ସରକାରକୁ ଲୁଟିଛନ୍ତି। ଚୋର କେବେ ନିଜେ ଧରିଦେବ ଯେ ସିଏ ଚୋରି କରିଛି, ଲୁଟେରା କେବେ ଜଣେଇଦେବ ସିଏ ଲୁଟ୍ କରିଛି। ତେଣୁକରି ଏ ଲୁଟେରାମାନଙ୍କୁ ଜବାବ ଦେବା ପାଇଁ ଆଗାମୀ ଦିନରେ ଗଳି କନ୍ଦିରେ ଲଢ଼େଇ ହେବ, ସାରା ଓଡ଼ିଶାରେ ଲଢ଼େଇ ହେବ। ଏ ଲଢ଼େଇକି ଆଗେଇ ନେବା ପାଇଁ ଆମେ ନିବେଦନ କରୁଛୁ ଓଡ଼ିଶାବାସୀଙ୍କୁ। ରତ୍ନ ଭଣ୍ଡାର ସୁରକ୍ଷା ଯାଞ୍ଚ ଆଉ ଗଣତି ଦାବିରେ ଆଗାମୀ ଦିନରେ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଯଦି 24 ଘଣ୍ଟା ମଧ୍ୟରେ ଏମାନେ ନ ଖୋଲୁଛନ୍ତି ତାହେଲେ ଆମେ ରାଜାଙ୍କ ଭୁବନେଶ୍ୱର ବାସମୁଖରେ ଆମରଣ ଅନଶନ କରିବୁ। ସେଥିରେ ମଧ୍ୟ ଏକ ସପ୍ତାହ ଯଦି ସେଥିରେ ବି କରୁନାହାନ୍ତି, ଆମେ ଜଗନ୍ନାଥ ରଥ ସାରା ଓଡ଼ିଶା ଗଳିକନ୍ଦରେ ବୁଲେଇବୁ, ଯେ ପ୍ରଚାର ପ୍ରସାର କରିବୁ। ଏଇ ନବୀନ ସରକାର ହେଉଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ରତ୍ନ ଭଣ୍ଡାର ଚୋରି। ମୋର ବ୍ୟକ୍ତିଗତ ମତ, ନିଶ୍ଚିତ ଭାବରେ ଖୋଲା ହେବା ଦରକାର, କାରଣ ଇଏ ଆମେ କେବଳ 4.5 କୋଟି ଓଡ଼ିଆଙ୍କର କଥା ନୁହେଁ, ଇଏ ପୁରା ସିଧାସଳଖ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର ଭାବନାର କଥା ଅଛି, ସେ ଦୃଷ୍ଟିରୁ ଏଟା ହେବା ଦରକାର। ରତ୍ନ ଗଣତି ଓ ରତ୍ନ ଭଣ୍ଡାର ମରାମତି ନେଇ ଚୁପ୍ ରାଜ୍ୟ ସରକାର। ହାଇକୋର୍ଟରେ ଏନେଇ ମାମଲା ବିଚାରାଧୀନ ଥିଲାବେଳେ ଆସନ୍ତା 10 ତାରିଖ ଓ ଅଗଷ୍ଟ 7 ତାରିଖରେ ଏହି ପ୍ରସଙ୍ଗରେ ଶୁଣାଣି କରିବେ କୋର୍ଟ। ଅନ୍ୟପଟେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପିଟିସନକୁ ବିଚାର କରି ହାଇକୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜ, SIDG ଓ ସୁପରିଟେଣ୍ଡେଣ୍ଟଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିନ୍ତୁ କୌଣସି ନୋଟିସ୍ ପାଇନଥିବା କହିଛନ୍ତି। କୋର୍ଟରେ ମଧ୍ୟ ଗୋଟେ ପ୍ରକାର ବିଚାରାଳୟକୁ ମଧ୍ୟ ଭୁଆଁ ବୁଲିବା ପାଇଁ ଚେଷ୍ଟା ଚାଲିଛି। ରାଜ୍ୟ ସରକାରଙ୍କର ଯଥେଷ୍ଟ ଦୁର୍ବଳତା ରହିଛି, ଷଡ଼ଯନ୍ତ୍ର ରହିଛି, ତାକୁ କୌଣସି ପ୍ରକାରରେ ସେ ଖୋଲିବେ ନାହିଁ ଏବଂ କୋର୍ଟରେ ବାରମ୍ବାର ଏଭଳି ସମୟ ନେବେ ଏବଂ ଲୋକଙ୍କୁ ବୁତଉଛନ୍ତି, ବୁତେଇ ଚାଲିବେ। ସେ ବିଷୟରେ ନିଷ୍ପତ୍ତି ଯାହା ମାନ୍ୟବର କୋର୍ଟ କରିବେ ଆମେ ତ ଗ୍ରହଣ କରିବୁ। ନୋଟିସ୍ ଆମେ ପାଇନୁ, ନୋଟିସ୍ ପାଇଲା ପରେ ସେ ବିଷୟରେ ପଦକ୍ଷେପ ନିଆଯିବ। ରତ୍ନ ଭଣ୍ଡାର ଖୋଲିବା ନେଇ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ 2-2 ଥର କହିଲେ ଅଭିମାନରେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ। ମାତ୍ର ରତ୍ନ ଭଣ୍ଡାର ଖୋଲିବା ନେଇ କିଛି ବି କହୁନାହାନ୍ତି ରାଜ୍ୟ ସରକାର। ଅତି ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ରତ୍ନ ଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବେ। ସେଠି ଇନଭେଣ୍ଟ୍ରି ସବୁ ଯାହା ଗହଣା ମହାପ୍ରଭୁଙ୍କର ଅଛି ଭିତରବନ୍ଧା ଭଣ୍ଡାରରେ ତା'ର ଗଣତି କରିବେ, ଇନଭେଣ୍ଟ୍ରି କରିବେ ଏବଂ ରତ୍ନ ଭଣ୍ଡାର ଯେଉଁ କକ୍ଷ ଅଛି ତାକୁ ମରାମତି ଏସ୍ଆଇ ଦ୍ୱାରା କରିବେ, ଏଇଟା ନିଶ୍ଚିତ ଭାବରେ ହେବ। ରତ୍ନ ଭଣ୍ଡାର ଖୋଲିକି ମହାପ୍ରଭୁଙ୍କର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀର ଏକ ଭେରିଫିକେସନ ନିହାତି ଦରକାର, ଇନଭେଣ୍ଟ୍ରି ନିହାତି ଦରକାର। ଏସି ସ୍ଥିତି ଆଗର ସମିତି ଚାହେ ଶାସନ ତନ ଚାହେ ତମାରେ କା ସାର କାକେ ଆପନି ସ୍ଥିତି ବ୍ୟକ୍ତ କରେ ଉସକେ ବାଦ ମେ କୁଛ ବୋଲୋ ତୋ ଠିକ ରହେ। ଅସୁରକ୍ଷିତ ଭିତର ରତ୍ନ ଭଣ୍ଡାର 2018 ମସିହାରେ ଏହା ଜଣାପଡ଼ିବା ପରେ ଏସ୍ଆଇ ମରାମତି ପାଇଁ ପରାମର୍ଶ ଦେଇଥିଲା। ଭଣ୍ଡାର ମେକଅପ୍ କହିଲେ ବିଶେଷଜ୍ଞ ବି କହିଲେ, ପୂର୍ବତନ ପୁରୀ ଜିଲ୍ଲାପାଳ ବି କହିଥିଲେ ମରାମତି ଜରୁରୀ, କିନ୍ତୁ ରାଜ୍ୟ ସରକାରଙ୍କ ନିରବତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ? ତତ୍କାଳୀନ ଜିଲ୍ଲାପାଳ କହିଥିଲେ ଡୁପ୍ଲିକେଟ୍ ଚାବି ମିଳିଛି। ଯଦି ଡୁପ୍ଲିକେଟ୍ ଚାବି ଅଛି ତେବେ ରତ୍ନ ଭଣ୍ଡାର ଖୋଲିବାରେ ଅସୁବିଧା କେଉଁଠି? ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।